କୃଷକଙ୍କ ପାଇଁ ଖୁସି ଖବର। ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ସମଗ୍ର ଦେଶରେ କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶରେ ପ୍ରତିଟି ଗାଁ ଏକ ବଡ଼ ସୁବିଧା ଉପଲବ୍ଧି ହୋଇପାରିବ, ଯାହା ଚାଷୀକୂଳକୁ ଅନେକ ସମସ୍ୟାରୁ ସମାଧାନ କରିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବୈଜ୍ଞାନିକ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗ ପରିପୂର୍ଣ୍ଣ ଜାରି କରିବେ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ଭାରତର ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସମ୍ଭବ କରାଯାଇଛି। ପଞ୍ଚାୟତର ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତି କମରେ 5 ଜଣ କୃଷକ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରିବା ହେଉଛି ଏକ ପଦକ୍ଷେପ ମୁଖ୍ୟ ଉଦ୍ଦେଶ୍ୟ। ଏହି ସୂଚନାରେ ସର୍ବାଧିକ ତଥ୍ୟ ସର୍ବନିମ୍ନ ତାପମାତ୍ରା ସହିତ ଆର୍ଦ୍ରତା ଏବଂ ପବନର ବେଗ ଇତ୍ୟାଦି ସମ୍ପର୍କରେ ସୂଚନା ଦିଆଯାଇପାରିବ। ତେବେ ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ମୋଟ 12ଟି ଭାରତୀୟ ଭାଷାରେ ଏହି ସୂଚନା ପ୍ରଦାନ କରାଯିବ ବୋଲି କହିଛନ୍ତି ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା ସୋମବାରରୁ ପଞ୍ଚାୟତର ମୌସୁମୀ ସେବା ଆରମ୍ଭ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଭାଗର ମୁଖ୍ୟ କହିଛନ୍ତି ଯେ ମୌସୁମୀ ବିଭାଗ ବର୍ତ୍ତମାନ କୃଷି ସାହାଯ୍ୟ ମିଳିପାରିବ।